ଭଗବାନ ଭରସାରେ ବ୍ରହ୍ମପୁରର ପଶୁ ସମ୍ପଦ। ପୁରା ସହରରେ ଗୋଟିଏ ମାତ୍ର ଆମ୍ବୁଲାନ୍ସ ସେବା, ସିଏ ପୁଣି ଦିନରେ କାମ କରୁଛି 9 ଘଣ୍ଟା। ଖାଲି ପଡିଛି ଭେଟନାରୀ ଡାକ୍ତରୀ ପଦବୀ। ଦସ୍ତାବିଜ ଖୋଲିଦେଲା ସାଂଘାତିକ ସତ। ଏମିତି ଚାଲିଛି ଗଞ୍ଜାମ ଜିଲ୍ଲାରେ ପଶୁ ସମ୍ପଦର ଚିକିତ୍ସା। ଏଠି ଦିନରେ ଆମ୍ବୁଲାନ୍ସ ସେବା କିନ୍ତୁ ରାତିରେ ନାହିଁ। ବିପଦରେ ବ୍ରହ୍ମପୁର ସହର ସମେତ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାର ପଶୁ ସମ୍ପଦ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଗ୍ରାଉଣ୍ଡ ଜିରୋର ବାସ୍ତବତା ଅତି ସାଂଘାତିକ। ନଜର ପକାନ୍ତୁ ଏହି ଏକ୍ସକ୍ଲୁସିଭ ଦସ୍ତାବିଜ ଉପରେ। ବ୍ରହ୍ମପୁର ସହରରେ ସମସ୍ତ ପଶୁ ସମ୍ପଦକୁ ଗୋଟିଏ ମାତ୍ର ଆମ୍ବୁଲାନ୍ସ ସେବା, ସିଏ ପୁଣି ଆମ୍ବୁଲାନ୍ସ କୁଆଡ଼େ ଦିନରେ ମାତ୍ର 9 ଘଣ୍ଟା ସେବା ଯୋଗାଉଛି। ବାକି ରାତି ସମୟ ଏବଂ ଦିନର ବଳକା ସମୟରେ ପଶୁ ସମ୍ପଦର ସୁରକ୍ଷା ପାଇଁ କେହି ନାହିଁ। ପଶୁମାନଙ୍କର ଏମର୍ଜେନ୍ସି ଚିକିତ୍ସା ପାଇଁ ଗୋଟିଏ ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି, ଯିଏକି 24 ଘଣ୍ଟା କାମ କରୁନି, ଏକ ସ୍ପେସିଫିକ୍ ଟାଇମ୍ କାମ କରୁଛି। ଏବଂ ରାତିରେ ଯଦି ବା ଦିନରେ ଖରାବେଳ ସମୟରେ ଯଦି କୌଣସି ପଶୁ ପକ୍ଷୀ ଦୁର୍ଘଟଣାର ଶିକାର ହୁଅନ୍ତି ବା ସେମାନଙ୍କୁ ଏମର୍ଜେନ୍ସି ଚିକିତ୍ସାର ଆବଶ୍ୟକ ହୁଏ, ଆମ୍ବୁଲାନ୍ସର ସୁବିଧା ନାହିଁ। ଏ ହେଉଛି ପାତ୍ରପୁର ବ୍ଲକ ଜରଡ଼ା ପଶୁ ଚିକିତ୍ସାଳୟ। 10 ବର୍ଷ ହେଲା ତିଆରି ହୋଇଥିବା ହସ୍ପିଟାଲ ଜରାଜୀର୍ଣ୍ଣ ପାଲଟିଛି। ଏଠାରେ ନା ଅଛନ୍ତି କର୍ମଚାରୀ, ନା ଅଛନ୍ତି ଡାକ୍ତର। କୋଠା ଭାଙ୍ଗି ଆଁ କଲାଣି। ଚିକିତ୍ସା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ସେହିଭଳି ଏ ହେଉଛି କବିସୂର୍ଯ୍ୟନଗର ବ୍ଲକ ବଡ଼ ଖଇଡ଼ା ଗାଁର ପଶୁ ଚିକିତ୍ସାଳୟ। ଏଠି କୋଠା ପାଲଟିଛି ଜଙ୍ଗଲ। ଏଇଟା 2011 ମସିହାଠୁ ପଶୁ ସହାୟକ କେନ୍ଦ୍ର ବୋଲି କହୁଛନ୍ତି, କିନ୍ତୁ ପଶୁ ସହାୟକ କେନ୍ଦ୍ର ନା ନାହିଁ, କିନ୍ତୁ ପଶୁ ସହାୟକ କେନ୍ଦ୍ର ବୋଲି ଖୋଲାଯାଉଛି। ଏଇଠି ଏଇଠି ନାନା ପ୍ରକାର ଧରଣର ଜିନିଷ ହେଉଛି, କିନ୍ତୁ ଲୋକ ଏଠି ଇଏ କରିକି ଖାଉଛନ୍ତି, ଭୋଜି ଭାତ କରିକି ଖାଉଛନ୍ତି ସିନା, କିନ୍ତୁ ପଶୁ ସହାୟକ କେବେ ରହିବାକୁ ନାହିଁ କି କେବେ କୌଣସି ଜିନିଷ ହେବାକୁ ନାହିଁ। ଏଠି ଏଇଠି କୌଣସି କିଛି ସୁବିଧା ନାହିଁ, ଡକ୍ଟର ଆସୁନାହାନ୍ତି ବି ମଧ୍ୟ, ଆସିକି ରାସ୍ତାରେ ଆମର କୌଣସି ଯଦି କୁକୁଡ଼ା ନହେଲେ ଗାଈ ଏ ଯଦି ଅସୁବିଧା ହେଲା ଛେଳି କହିଲେ ଆମେ ସେ ରାସ୍ତାରେ ଜଗିକି ତାଙ୍କୁ ଧରିକି ନେଇ ଦେଖୁ। ଏବେ ଦେଖନ୍ତୁ କର୍ମଚାରୀଙ୍କ ତାଲିକା। ପୁରା ବ୍ରହ୍ମପୁର ସହରରେ ଯେଉଁଠି 4 ଜଣ ଭେଟନାରୀ ଡାକ୍ତର ରହିବା କଥା, ସେଠି ମାତ୍ର ଜଣେ ଡାକ୍ତରରେ ଚାଲିଛି କାମ। ଠିକ୍ ସେହିଭଳି ଜିଲ୍ଲାର ବିଭିନ୍ନ ବ୍ଲକରେ 81 ଭେଟନାରୀ ଡାକ୍ତର ରହିବା ବଦଳରେ ମାତ୍ର 58 ଜଣ ଅଛନ୍ତି, ଅର୍ଥାତ 23 ଡାକ୍ତର ପଦବୀ ଖାଲି ପଡ଼ିଛି। ସେହିଭଳି 241 ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବଦଳରେ ମାତ୍ର ଅଛନ୍ତି 130 ଜଣ, ସମ୍ପୂର୍ଣ୍ଣ 111 ପଦବୀ ଖାଲି ପଡ଼ିଛି। ଗଞ୍ଜାମ ଜିଲ୍ଲାର ପଶୁ ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ଅବହେଳିତ। ଯେଉଁମାନଙ୍କର ସ୍ପିଚଲେସ୍, ଯେଉଁମାନେ କିଛି କହିପାରନ୍ତିନି, ପଶୁପକ୍ଷୀମାନଙ୍କୁ ସରକାର ଅବହେଳା କରି ଆସୁଛନ୍ତି। ଅତଏବ ଆମର ଅନୁରୋଧ, ସରକାର ତୁରନ୍ତ ଭେକେଣ୍ଟ ପୋଷ୍ଟକୁ ପୂର୍ଣ୍ଣ କରନ୍ତୁ ଏବଂ ଯେଉଁ ଆମ୍ବୁଲାନ୍ସର ବ୍ୟବସ୍ଥା ଶୀଘ୍ର 24 ଆୱାର୍ସ କରନ୍ତୁ। ଏଠି ପ୍ରଶ୍ନ ଉଠୁଛି, କ'ଣ ଏମିତି ଚାଲିଛି ମୂଲ୍ୟବାନ ପଶୁ ସମ୍ପଦର ସେବା? କେବେ ନିଯୁକ୍ତି ହେବେ ଡାକ୍ତର ଏବଂ ଆବଶ୍ୟକ କର୍ମଚାରୀ? 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା କେବେ ଚାଲିବ? ତେବେ ଏ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରିନାହିଁ। ଆଗକୁ ଗଞ୍ଜାମ ଜିଲ୍ଲା ପଶୁ ସମ୍ପଦର ଭବିଷ୍ୟତ କ'ଣ ହେଉଛି ଏବଂ ଚିକିତ୍ସା ଲାଗି ସରକାର ତ୍ୱରିତ ପଦକ୍ଷେପ ନେବା ମଧ୍ୟ ଜରୁରୀ ହୋଇପଡ଼ିଛି। ଚିକେଟ୍ରୁ ରାଜେଶଙ୍କ ସହିତ କବିସୂର୍ଯ୍ୟନଗରରୁ ଗଣେଶ ଜାକୁଆ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହାକ, ଅର୍ଗସ୍ ନ୍ୟୁଜ୍।